ଗୋଟିଏ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ଅହଙ୍କାରୀ ଠେକୁଆ ମଧ୍ୟ ରହୁଥିଲା। ସେ ସବୁବେଳେ ଭାବୁଥିଲା, ମୋ ପରି ଦ୍ରୁତଗତି ଏ ଜଙ୍ଗଲରେ ଆଉ କେହି ନାହିଁ। ଦିନେ ଠେକୁଆ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନଙ୍କୁ ଯାଇ କହିଲା, ମୋ ସହିତ କେହି ଯଦି ଦୌଡ଼ ପ୍ରତିଯୋଗିତାରେ ଭାଗ ନିଏ ତାହେଲେ ମୁଁ ହିଁ ଜିତିବି। ଠେକୁଆର ଏଇ ସବୁ କଥା ଶୁଣି ସେଠାରେ ଉପସ୍ଥିତ ଥିବା କଇଁଛ କହିଲା, ତାହେଲେ ଠିକ ଅଛି, ଆମେ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବା, ସେଥିରେ ଦେଖିବା କିଏ ଜିତିବ। କଇଁଛର ଏଇ ସବୁ କଥା ଶୁଣି ଠେକୁଆ କହିଲା, ତୁମେ ମୋ ସହିତ ଦୌଡ଼ିବାକୁ ଚାହୁଁଛ? ମତେ ବହୁତ ହସ ଲାଗୁଛି। ତାହେଲେ ଠିକ ଅଛି, ଆମେ ଏହି ଦୌଡ଼ ପ୍ରତିଯୋଗିତା ନିଶ୍ଚୟ ରଖିବା। ତା ପରଦିନ ପ୍ରତିଯୋଗିତା ଆରମ୍ଭ ହେଲା। ଅହଙ୍କାରୀ ଠେକୁଆ ମନରେ ଭାବୁଥିଲା, ସେ ନିଶ୍ଚୟ ଜିତିବ। ତାର ଦ୍ରୁତ ଗତିରେ ସେ ବହୁତ ଆଗକୁ ଚାଲିଗଲା। ଠେକୁଆ କହିଲା, କଇଁଛ କେତେ ପଛରେ ରହିଗଲା, ମୁଁ ତ ବହୁତ ଆଗକୁ ଆସିଯାଇଛି। ଏହି ଗଛ ତଳେ ଟିକେ ବିଶ୍ରାମ ନେଇଯାଏ। କିନ୍ତୁ ସେପଟେ କଇଁଛ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥାଏ। ଏପଟେ ଠେକୁଆ ନିଦରୁ ଉଠିଲା ଏବଂ ସେ ଦେଖିଲା କଇଁଛ ତାର ଲକ୍ଷ୍ୟ ସ୍ଥଳକୁ ଛୁଇଁବାକୁ ଯାଉଛି। ଓଃ, ମୁଁ ଏତେ ବିଳମ୍ବ କରିଦେଇଛି ଯେ ତେବେ ମୁଁ ଆଉ କଣ ଜିତି ପାରିବିନି? କଇଁଛ କହିଲା, ଅହଙ୍କାରୀ ଠେକୁଆ, ତୁମେ ଯେତେ ଦ୍ରୁତ ହେଲେ ବି ମୋ ଧୈର୍ଯ୍ୟ, ନିଷ୍ଠା ଓ ବୁଦ୍ଧି ମତେ ଆଜି ଜିତେଇ ଦେଇଛି। ଘଟଣାଟି ପ୍ରମାଣ କରେ ଯେ ଦ୍ରୁତ ହେବା କେବଳ ଜିତିବାର କାରଣ ନୁହେଁ, ଧୈର୍ଯ୍ୟ, ପ୍ରୟାସ ଓ ବୁଦ୍ଧି ସଫଳତା ଆଣେ। ସଫଳତାକୁ ଧୀର ଏବଂ ନିଷ୍ଠାର ସହିତ ପାଳନ କରିବା ଉଚିତ।